ଏକ ଛୋଟ ଗାଁ ନିକଟରେ ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲର ଗଛ ଡାଳରେ ଏକ ଟିକି ଚଢ଼େଇଟି ବାସ କରୁଥିଲା। ଦିନ କେଇଟା ପରେ ସେ ଅଣ୍ଡା ଦେଲା। କିଛି ଦିନ ଗଲା ପରେ ସେହି ଅଣ୍ଡାରୁ ତିନୋଟି କୁନି କୁନି ପକ୍ଷୀ ଛୁଆ ହେଲେ। ଚଢ଼େଇଟି ମାତୃତ୍ୱ ସୁଖ ଲାଭ କରି ବେଶ୍ ଆନନ୍ଦରେ ରହୁଥିଲା। ପ୍ରତିଦିନ ପିଲାମାନଙ୍କ ପାଇଁ ଆହାର ଯୋଗାଇବା ନିମନ୍ତେ ସେ ଖାଦ୍ୟ ସଂଗ୍ରହରେ ବାହାରି ଯାଉଥିଲା ଏବଂ ଖାଦ୍ୟ ନେଇ ଆସୁଥିଲା। ଏମିତି କିଛି ଦିନ ଗଲା ପରେ ଦିନେ ପ୍ରବଳ ଝଡ଼ ବାତ୍ୟା ହେଲା। ଫଳରେ ସେଦିନ ସେ ଖାଦ୍ୟ ସଂଗ୍ରହ ପାଇଁ ଯାଇପାରିଲା ନାହିଁ। ମା, ମା, ଆମକୁ ବହୁତ ଭୋକ ଲାଗୁଛି। ମା, ଆମକୁ ଭୋକ ଲାଗୁଛି ମା। ଆରେ ପିଲାମାନେ, ଏ ଝଡ଼ ତୋଫାନରେ ମୁଁ ତୁମମାନଙ୍କ ପାଇଁ କେଉଁଠୁ ଖାଦ୍ୟ ଆଣିବି? ସକାଳ ହଉ, ମୁଁ ତୁମମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିଦେବି। ପରଦିନ ସକାଳ ହେବା ପରେ ଚଢ଼େଇଟି ଖାଦ୍ୟ ସଂଗ୍ରହରେ ବାହାରିଗଲା ଏବଂ ଯାଉ ଯାଉ ଦେଖିଲା ଗୋଟେ ଜାଗାରେ କିଛି ଖୁଦ କଣିକା ପଡ଼ିଛି। ସେ ଖୁଦ କଣିକାକୁ ଆଣିବାକୁ ଯାଇ ଜାଲୁଆ ବୁଣିଥିବା ଜାଲରେ ଛନ୍ଦି ହୋଇଗଲା। ହଁ, ଏବେ ଯାଇ ଜାଲରେ ଗୋଟେ ଶିକାର ମିଳିଲା। ମୋତେ ଛାଡ଼ିଦିଅ ଜାଲୁଆ ଭାଇ। ମୋ ପିଲାମାନେ କାଲିଠୁ କିଛି ଖାଇନାହାନ୍ତି, ଭୋକ ଉପାସରେ ପଡ଼ିଛନ୍ତି। ମୁଁ ଖାଇବା ନେଇଗଲେ ସେମାନେ ଖାଇବେ। ମୋ ଉପରେ ଟିକେ ଦୟା କର ଜାଲୁଆ ଭାଇ। ଚଢ଼େଇର କାକୁତି ମିନତି ଶୁଣି, ତାର ଦୁଃଖ କଥା ଶୁଣି ଜାଲୁଆ ତାକୁ ଛାଡ଼ିଦେଲା ଏବଂ ଚଢ଼େଇଟି ଖାଦ୍ୟ ନେଇଯାଇ ପିଲାମାନଙ୍କୁ ଖାଇବାକୁ ଦେଲା ଏବଂ ଖୁସିରେ ଚଢ଼େଇଟି ପିଲାମାନଙ୍କୁ ନେଇ ବେଶ ଆନନ୍ଦରେ ରହିଲା। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଓଡ଼ିଆ କାର୍ଟୁନ୍ ଫନି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।